वीडियो ସେତେବେଳେ ହେଉଛି ବଡ଼ ମାର୍କେଟ ଝରକାରେ ଥିଲା ବେଳେ ଯେ ମୁଁ ଟିକେ ଫୋନ୍ କଲି କହିଲି କି ସେଥିପାଇଁ କହିଲି କି ଟିକେ ହାଏ କରିଦିଅ ବୋଲି ଯାଉଛି ଭିଡ଼ିଓ ଏଡ଼ିଟିଂ ଟିକେ କ'ଣ କଟିଂ କରିକି ଦେବ ମୁହଁଟା କ'ଣ ମୋ ସହିତ ଏକା ଏକା ଟିକେ ଦାନ୍ତ କାହିଁ ଦେଖାଯାଉ ମୋତେ ଗେମ୍ରେ କହନ୍ତି କି ତୋ ପାଖରେ ଦେଖାଯାଉଛି ତମକୁ ମାମା ପରିକା ଦେଖାଯାଉଛି ବୋଲି କେମିତି କ'ଣ ନେଇକି ଯିବ ଆମକୁ ନ ଡାକିବା ପର୍ଯ୍ୟନ୍ତ ଆମେ ବସିଥିବା ହେଲେ ଛାଇଆଡ଼େ ଟିକେ ହେଲେ ଭଲ ହୁଅନ୍ତା ନା ଆଉ ଟିକେ ଗୁଡ଼ ପିଠା ଖାଇଦେ